ଦେଶର ଯେଉଁ ଗୋଟେ କିଛି ସେବା ଅଗଷ୍ଟ 15 ହଉ ଜାନୁଆରୀ 26 ହଉ କି ମୋ ସାଙ୍ଗମାନଙ୍କର କିଛି ଗୋଟେ ଅକେଜନ କି ରାଲେ ଫାଲେ କ'ଣ କିଛି ହଉଛି ସେମାନେ ଯେତେବେଳେ ତାଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକାଉଛନ୍ତି କି କିଛି ହଉଛି ମୁଁ ଯେତେବେଳେ ସେସବୁ ଦେଖୁଛି ମୁଁ ଭାଇ ଗୋଟେ ମାନେ ମଞ୍ଚି ଥାଉ ଥାଉ ଗୋଟେ ମାନେ ଥମ୍ବୋସିସ୍ ଟାଇପ୍ର ମୋତେ ଫିଲ୍ ହେଉଛି ଫ୍ରେଣ୍ଡମାନଙ୍କ ସହିତ ଯେଉଁଟା ମୁଁ ମାନେ ଟାଇମ୍ ପାସ୍ ଭଳିଆ ଗୋଟେ ଏନ୍ଜୟମେଣ୍ଟ କରୁଥିଲି ରୋଷେଇବାସ କରୁଥିଲି ଆଜି ସେଇଟା ମୋ ଲାଇଫ୍ ଷ୍ଟାଇଲ୍ ହେଇଯାଇଛି ଗୋଟେ କିଛି ଇନକମ୍ ସୋର୍ସ ନ ରହିନି କେହି ମାନେ ଆମେ ଖାଇବା ପାଇଁ ତ ଦରକାର ଲାଇଫ୍ରେ କିଛି ହେଉନାହୁଁ ଦୁଇଟା ଖାଇବା ପାଇଁ ଦରକାର ସବୁ ମଣିଷର ଇଚ୍ଛା ଥାଏ ବଡ଼ ଚାକିରି କରି ଘରର ଦାୟିତ୍ୱ ହାତକୁ ନେବା ଏ ଯୁବକଙ୍କ ସ୍ୱପ୍ନ ଥିଲା କିନ୍ତୁ ଭିନ୍ନ ଆର୍ମିରେ ଯୋଗ ଦେଇ ଦେଶ ସେବା କରିବା କିନ୍ତୁ ଏ ଦେଶ ସେବା ରହିଗଲା ଅଧା ବାପା ବଞ୍ଚିଥାଉ ତ ମଲା ଭଳିଆ ଫିଲ୍ କଲେ ଆଉ ମୁଁ ତାଙ୍କ କଷ୍ଟ ଦେଖି ମାନେ କାହିଁକି ତାଙ୍କ ଜୀବନରେ ଗୋଟିଏ ଆସିଥିଲା କଳା ବାଦଲ କ'ଣ ଥିଲା ସେ କାହାଣୀ ଆପଣ ଯଦି ଶୁଣିବେ ଆପଣଙ୍କ ଆଖିରୁ ଆସିଯିବ ଲୁହ ତେଣୁ ଚାଲନ୍ତୁ ଯିବା ଭୁବନେଶ୍ୱର ସ୍ଥିତ କେଶୁରା ପାଖରେ ଥିବା ସେ ଦୀପକ ଭାଇଙ୍କ ଝୁମ୍ପୁଡ଼ି ହୋଟେଲ ଏବେ ଆମେ ଅଛୁ ସେଇ ଦୀପକ ଭାଇ ପାଖରେ ଦୀପକ ଭାଇ ସ୍ୱାଗତ କରୁଛି ସୂଚନା ଟିଭି 24x7କୁ ଆମେ ସୂଚନା ପାଇଲୁ କି ଆପଣ ଆର୍ମି ପାଇଁ ଆପ୍ଲାଏ କରିଥିଲେ ପାଖାପାଖି ଚାକିରି ବି ହେଇଯାଇଥାନ୍ତା କିନ୍ତୁ କ'ଣ ଏମିତି ଅସୁବିଧା ହେଲା ଯାହାଫଳରେ ଆପଣ ଆର୍ମି ଚାକିରିଟା ହେଇପାରିଲାନି ଏବଂ ଯାହାଫଳରେ ଗୋଟେ ଝୁମ୍ପୁଡ଼ି ଘରେ ଗୋଟେ ହୋଟେଲ ଦେଇଛନ୍ତି କ'ଣ ଅଛି ତା ଟିକେ ଡିଟେଲ କହିବେ କ'ଣ କହିବେ ଭାଇ ମାନେ ସ୍କୁଲ ଲାଇଫରୁ ସବୁ ଡ୍ରିମ୍ ଦେଖିକି ଆସିଥିଲି କି ଦେଶ ପାଇଁ କିଛି କରିବି କି ସ୍ୱପ୍ନ ଦେଖିକି ଆସିଥିଲି ସ୍ୱପ୍ନ ପୁରା କରିବା ପାଇଁ ବି ପହଞ୍ଚୁଥିଲି ଯାହାକି ମୋ ସିଚୁଏସନ୍ ପରିସ୍ଥିତି ଏମିତି ମୋ ସହିତ ମୋ ଲାଇଫ୍ ଏମିତି ହେଇଗଲା ଯେ ମାନେ ମୁଁ ହଉ ହଉ ରହିଗଲି ଆଉ ଲାଇଫ୍ଟା ଆଜି ଏଡ଼ି ମୋ ଜର୍ଣ୍ଣିଟା ଚାଲିଛି ଏବେ ମାନେ ମୁଁ NCCରେ ଥିଲି ଭାଇ ମାନେ କେଉଁ ମସିହା ଘଟଣା ଏଇଟା 2019 କଥା କହୁଛି ଭାଇ ଯେତେବେଳେ ଆମ କୋଭିଡ଼ ଟାଇମ୍ ମାନେ ସିଚୁଏସନ୍ ଏତେ ଖରାପ ଯେ ମାନେ ଖାଇବା ପାଇଁ ବି ଦିଟିଆ ନାହିଁ ସେଇ ଟାଇମ୍ର ସିଚୁଏସନ୍ କଥା କହୁଛି ମୁଁ ଆକ୍ଚୁଆଲି ମୋର 10th କ୍ଲାସ୍ ପାସ୍ କଲି ତାପରେ +2 କଲି +2 ପରେ ମୁଁ +3 ମାନେ ଗ୍ରାଜୁଏସନ୍ କରିବା ସହିତ NCC ନେଇଥିଲି ମୋ ମାନେ ମୋ ଡ୍ରିମ୍କୁ ଫିଲ୍ ଅପ୍ କରିବା ପାଇଁକି ମୁଁ NCC ରଖିଥିଲି ଆପଣଙ୍କ ଡ୍ରିମ୍ କ'ଣ ଥିଲା ଡ୍ରିମ୍ ଭାଇ ମୁଁ ମାନେ ଆର୍ମି ଆର୍ମିରେ ଯିବା ପାଇଁ ଯାଉଥିଲି କି ଦେଶ ପାଇଁ କରିବା ପାଇଁ ମୋତେ ବର୍ଦୀ ପିନ୍ଧିବା ପାଇଁ ମୋତେ ମାନେ ବହୁତ ମାନେ ଇଚ୍ଛା ଥିଲା କିନ୍ତୁ ଯେଉଁଟା ଆପଣଙ୍କୁ ଏବେ ଫିଲିଙ୍ଗସ୍ରେ ମୁଁ କହିପାରିବି ନାହିଁ ମାନେ ଏତେ ମୁଁ ଇଏରେ ଅଛି ଆଉ ତାକୁ ଛାଡ଼ିକି ଆଜି ମୁଁ ବଞ୍ଚିଛି ମାନେ ଖାଲି ଫ୍ୟାମିଲିଙ୍କ ପାଇଁ ବଞ୍ଚିଛି ଆଉ କିଛି ନୁହଁ ସେତେବେଳେ କ'ଣ ଆଗେ ରାଲି କ୍ୱାଲିଫାଏ ହେଉଥିଲେ ତାପରେ ଫିଜିକାଲ୍ ରହୁଥିଲା ତା ମାନେ ଫିଜିକାଲ୍ ରହୁଥିଲା ତାପରେ ମେଡ଼ିକାଲ୍ ତାପରେ ରିଟିଂ ରହୁଥିଲା ତ ମୁଁ ମାନେ NCCରେ ଥିଲି NCCରେ ଥ୍ରୋରୁ ମୁଁ ତାପରେ ଯାଇଥିଲି GD କ୍ୱାଲିଫାଏ ମାନେ ରାଲି ଦେବା ପାଇଁ ଭଗବାନଙ୍କ ଇଚ୍ଛାରୁ ମୁଁ ରାଲି କ୍ୱାଲିଫାଏ କରିଯାଇଥିଲି ମାନେ ମୁଁ କ୍ୱାଲିଫାଏ କରିଦେଲି ମୋ ସାଙ୍ଗମାନଙ୍କୁ ନେଇକି ବି କ୍ୱାଲିଫାଏ କହିଥିଲି ତାପରେ ମୁଁ ରାଲି କ୍ୱାଲିଫାଏ ହେଇସାରିଲା ସେଠୁ ସିଲେକ୍ସନ୍ ହେଇକି ଆସିଲା ପରେ ମୋର NCCରେ ଗୋଟେ କ୍ୟାମ୍ପ ପଡ଼ିଥିଲା ତ ମୁଁ ସେଠି କ୍ୟାମ୍ପ ଆଟେଣ୍ଡ କଲି କ୍ୟାମ୍ପ ଆଟେଣ୍ଡ ଭିତରେ କି ମୁଁ ସେଠି ମାନେ ଫ୍ରେଣ୍ଡମାନଙ୍କ ସହିତ ଫୁଟବଲ୍ ଖେଳୁଥିଲି ତ ସେ ଫୁଟବଲ୍ ଖେଳରେ ମୋ ଲିଗାମେଣ୍ଟ ଛିଣ୍ଡିଗଲା ତ ସେଇ ଇଏରେ କି ମୁଁ ଆଉ ମାନେ ମୋ GD ଆଉ ଯେଉଁ ମେଡ଼ିକାଲ୍ ଟେଷ୍ଟ ଦେଇପାରିଲି ନାହିଁ କାରଣ ମୋ ସେତେବେଳେ ଲିଗାମେଣ୍ଟ ଇଏର ହେଲା ଆଉ କୋଭିଡ଼ ଟାଇମ୍ ବି ଥିଲା ଯାହାକି ମୋତେ ମୋ ମାନେ NCC କ୍ୟାମ୍ପ ତରଫରୁ ମୋତେ ରେଫର୍ କରୁଥିଲେ ହସ୍ପିଟାଲରେ ଅପରେସନ୍ ହେବା ପାଇଁ ସେତେବେଳେ କୋଭିଡ଼ ପେସେଣ୍ଟ ଏତେ ହସ୍ପିଟାଲରେ ରହୁଥିଲେ ଯେ ମାନେ ଆମେ ତାକୁ ମାନେ ମୁଁ ସେଠି ଯାଇକି ଯଦି ଅପରେସନ୍ ହେବା ପାଇଁ ଯେବି କୋଭିଡ଼ ପେସେଣ୍ଟ ହିଁ ଆସିଥାନ୍ତି ଏଇଭଳିଆ ପରିସ୍ଥିତି ସିଚୁଏସନ୍ ଥିଲା ତ ଫ୍ୟାମିଲି ମୋତେ ସେତେ କହିଲେ କି ନାଇଁ ତୁ ରହିଯା ଆମ ପଛେ ଯାହା ହେଇଯାଇଛି ଯାଉ ପଛେ ତୁ ପଳେଇବା ଘର ପାଖକୁ ତାପରେ ଟିକେ ପ୍ରାଇଭେଟ୍ ହସ୍ପିଟାଲରେ ମୁଁ ଅପରେସନ୍ ହେଲି ଯେତେବେଳେ ମୁଁ ଅପରେସନ୍ ଥିଏଟର୍ ପଡ଼ିଥାଏ ମୋ ସାଙ୍ଗମାନେ ମାନେ ସିଲେକ୍ସନ୍ ହେଇଯାଉଛି ବୋଲି ଫୋନ୍ କରୁଛନ୍ତି କି ସାଙ୍ଗ ହେଇଗଲା ବୋଲି ଭାଇ ସେ ସିଚୁଏସନ୍ର ମୁଁ ଏମିତି ଟାଇମ୍ କଟେଇଛି ଆପଣଙ୍କୁ କହିପାରିବିନି ଭାଇ ଏମିତି ମୋ ଦେଖୁଛନ୍ତି ଦର୍ଶକ ବନ୍ଧୁମାନେ ସେ କହିଲା ବେଳେ ପ୍ରକୃତରେ କାରଣ ସେ ଇମୋସନ୍ ହେଇଯାଉଛନ୍ତି ଏଇଥିରୁ ଜାଣିପାରୁଛନ୍ତି ତାଙ୍କ ସ୍ୱପ୍ନ କେତେ ଥିଲା ଆଉ ଯେଉଁଟା କୁହାଯାଉଛି ଗୋଟେ ଜିନିଷ ସୁଯୋଗ ହାତ ଛଡ଼ା ହେଇଗଲା ଯେଉଁଟା ସୁବର୍ଣ୍ଣ ସୁଯୋଗ ଦେଖନ୍ତୁ ତାଙ୍କ ଆଖିରୁ ଲୁହ ଝରୁଛି କାରଣ ସେ ସେତିକି ତାଙ୍କ ମନ କଷ୍ଟ ହେଇଛି କାରଣ ଗୋଟେ ତାଙ୍କ ସ୍ୱପ୍ନ ଥିଲା କି ୱର୍ଦୀ ପିନ୍ଧିବା ଦେଶ ପାଇଁ ସେବା କରିବା ଦେଶ ପାଇଁ ଜୀବନ ଦେବା କିନ୍ତୁ ଆଜି ସେ ଗୋଟେ ସାଧାରଣ ହୋଟେଲ ଗୋଟେ ଝୁମ୍ପୁଡ଼ିରେ ଦେଇଛନ୍ତି କିନ୍ତୁ ତାଙ୍କ ସ୍ୱପ୍ନ ଅଧୁରା ରହିଯାଇଛି ସେଇଆକୁ ସେ ଆପଣଙ୍କ ପାଇଁ ବର୍ଣ୍ଣନା କରୁଛନ୍ତି ଆମେ ଜାଣୁଛୁ ଆମେ ଦୁଃଖିତ କିନ୍ତୁ ତଥାପି ଆମେ ଚାହୁଁଛୁ ଆଉ ଦର୍ଶକମାନଙ୍କୁ ଆପଣଙ୍କର ସେ କୋହବରା ସେ କରୁଣ କାହାଣୀଟି କୁହନ୍ତୁ ଆସିଲି ମାନେ ଖାଇବା ପାଇଁ ବି ସେତେବେଳେ ଅଛନ୍ତି ବାପା ରହୁଥାନ୍ତି ହାଇଦ୍ରାବାଦରେ ତ କୋଭିଡ଼ ପରେ ବାପା ବି ହାଇଦ୍ରାବାଦରୁ ପଳେଇ ଆସିଲେ ଘର ପାଖରେ ଏମିତି ଧାର କରଜ କରିକି ଖାଇଲୁ ପୁଣି ମୋର ଅପରେସନ୍ ହେଇଗଲା 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଅପରେସନ୍ରେ
ତାପରେ ସେମିତି ଆଉ ପରିସ୍ଥିତି ଏମିତି ଖରାପ ହେଲା ଯେ ଆଉ ଖାଇବା ପାଇଁ ବି ଦାନାଟା ନାହିଁ। ତାପରେ ଆସିଲି ଭୁବନେଶ୍ୱର ଗୋଟେ ହୋଟେଲରେ ଥିଲି, ଗୋଟେ ରେଷ୍ଟୁରାଣ୍ଟରେ ଥିଲି, ସେଠି କାମ କଲା ପରେ ସେଠୁ କିଛି ସେଭିଂ କରି ତାପରେ ମୁଁ ମୋର ନ୍ୟୁ ଲାଇଫ୍ ଜର୍ଣ୍ଣି ଷ୍ଟାର୍ଟ କରିଛି ଭଗବାନ ଇଚ୍ଛାରୁ। ଖୁସିରେ ଅଛି ବୋଧେ ଭଗବାନ ମୋ ଲାଇଫ୍ରେ ଏହା ଲେଖିଛନ୍ତି। ତାପରେ ମାଆଙ୍କ ଫ୍ୟାମିଲିଙ୍କ ସପୋର୍ଟରୁ ନେଇକି ହୋଟେଲଟା ଚଲାଉଛୁ ବାସ। ଯେତେବେଳେ ଲିଗାମେଣ୍ଟ ଆପଣଙ୍କର ପ୍ରୋବ୍ଲେମ୍ ହେଇଥିଲା, କେମିତି କ'ଣ ଆପଣ ଟ୍ରିଟମେଣ୍ଟ କଲେ, ସେତେବେଳେ ପଇସା ପରେ କେଉଁଟା ଆରେଞ୍ଜମେଣ୍ଟ କଲେ କ'ଣ? ଭାଇ ଜଣଙ୍କ ପାଖରୁ ଇଣ୍ଟରେଷ୍ଟରେ ବାପା ବୋଉ ମାନେ ବହୁତ କଷ୍ଟରେ ପଇସା ଆଣିଥିଲେ, ଆଣିକି ଜଣଙ୍କ ପାଖରୁ ଆଣିକି ମାନେ ପ୍ରାଇଭେଟ ହସ୍ପିଟାଲରେ ସେ ଡକ୍ଟରଙ୍କୁ ମାନେ ସେତେବେଳେ କୋଭିଡ୍ର ବହୁତ ପ୍ରୋବ୍ଲେମ୍ ଚାଲିଥିଲା ନା, ତ ସେଥିପାଇଁ ମାନେ ବହୁତ ମାନେ ସିକ୍ୟୁର ହେଇକି ମୋତେ ଅପରେସନଟା ହେଇଥିଲା। ତାପରେ ଡକ୍ଟର ବି କହିଲେ କି ଆପଣ ଏବେ 2 ବର୍ଷ ହୋଲ୍ଡ କରିବା ପାଇଁ ପଡ଼ିବ, ତମେ ସେ ଲାଇନ୍କୁ ପୁଣି ଯିବ ମାନେ ତମର ମାନେ କିଛି ଠିକ୍ ନାହିଁ, ପୁଣି କଟିଯାଇପାରେ। ତ ମାନେ ସେଠି ମୋ ମନୋବଳ ବହୁତ ଦୁର୍ବଳ ହେଇଗଲା। ତାପରେ ମୁଁ ଏଇ ଲାଇଫ୍ଟା ଷ୍ଟାର୍ଟ କଲି ଆଉ, ସେତେବେଳେ ମାନେ ଏବେ ଇଚ୍ଛା ବି ଅଛି ବହୁତ କିଛି କରିବା ପାଇଁ, କିନ୍ତୁ ଏବେ ଏବେ ମୁଁ ଯେଉଁ ଜର୍ଣ୍ଣି ଷ୍ଟାର୍ଟ କରିଦେଇଛି ଫ୍ୟାମିଲିର ପ୍ରେସର ସବୁ କିଛି ମୋ ଉପରେ, କାରଣ ମୁଁ କିଛି ନ କଲେ ମୋ ଫ୍ୟାମିଲି ବିରାଟ ଖାଇବା ପାଇଁ ବି ପାଇବ। କେତେ ଫ୍ୟାମିଲି ମେମ୍ବର କ'ଣ କେମିତି ଅଛନ୍ତି ଭାଇ ଭଉଣୀ? ଆକ୍ଚୁଆଲି ମୋର ବାପା ମା, ମୋ ବଡ଼ ପୁଅ, ମୋର ସାନ ଭାଇ ଗୋଟେ ଅଛି, ମୋ 4 ଜଣ। ସାନ ଭାଇ ପାଠ ପଢ଼ୁଛି, ଏବେ ତାର 10th ଏକ୍ଜାମ୍ ଅଛି। ଆଉ ତା ମୁଁ ଆଉ ବାପା ମା ଫ୍ୟାମିଲି ଆମେ ଚଲାଉଛୁ ଆଉ ହୋଟେଲଟା। ଆଚ୍ଛା, କେମିତି ଯେତେବେଳେ ବାପା ମା ବି କହିଥିବେ କି ନିଶ୍ଚୟ ପୁଅ ଆମର ଆର୍ମିରେ ଯିବ, ସୈନିକ ହବ, କିନ୍ତୁ ଯେତେବେଳେ ତାଙ୍କ ବାପା ମାଙ୍କ ସ୍ୱପ୍ନ ଭାଙ୍ଗିଗଲା, ସେତେବେଳେ ଆପଣ କେମିତି ଲାଗିଥିଲା? ଭାଇ ସେ ସବୁ ଟାଇମ୍ ଯାଇଛି, ଆମେ କହିପାରିବିନି, ଫ୍ୟାମିଲି ଆଉ ମୋର ଯେଉଁ ଟାଇମ୍ ଯାଇଛି କହିବା ମାନେ ମୁଁ ୱାର୍ଡ ନାହିଁ ଭାଇ। ବାପା ବଞ୍ଚିଥାଉ ତ ମଲା ଭଳିଆ ଫିଲ୍ କଲେ, ଆଉ ମୁଁ ତାଙ୍କ କଷ୍ଟ ଦେଖି ମାନେ କ'ଣ କହିବି। ତେଣୁ ଦେଖୁଥିବେ ଦର୍ଶକ ବନ୍ଧୁ, ଗୋଟିଏ କଥା କୁହାଯାଉଛି, ତାଙ୍କ ଆଖିର ଲୁହ ହିଁ କଥା କହିଦେଉଛି। ଆପଣ ବୁଝିବା ଦରକାର ନାହିଁ କି କେତେ ତାଙ୍କ ହାର୍ଟକୁ ବାଧିଛି, କେତେ ହୃଦୟ ବିଦାରିଛି, ଯେଉଁଟା କୁହାଯାଉଛି କେତେ ହାର୍ଟକୁ କଷ୍ଟ ହେଇଛି, ଯାହାଫଳରେ ସେ ଆପଣ କହିପାରୁନାହାନ୍ତି ଆଖିରୁ ଲୁହ ଚାଲିଆସୁଛି। କାରଣ ସେଇ ପୁରୁଣା ଘଟଣା, ସେଇ ପୁରୁଣା ଦିନ ମନେ ପଡ଼ିଗଲେ ତାଙ୍କ ଆଖିରୁ ଲୁହ ଛଳ ଛଳ ହେଇ ବାହାରି ଯାଉଛି। ଏଇଥିରୁ ଆପଣ ଜାଣିଥିବେ ସେ କେତେ ଯେଉଁଟା କୁହାଯାଉଛି ଅନୁଭବୀ ଅଛନ୍ତି, କେତେ କଷ୍ଟ ପାଇଛନ୍ତି। ନିଜ କଷ୍ଟଟା ସେ ରଖିଥିଲେ ଭିତରେ, କିନ୍ତୁ ଆମ ସୂଚନା ଟିଭିକୁ ସେ ତାଙ୍କ କଷ୍ଟଟା କହୁଛନ୍ତି, ଯାହାଫଳରେ କୁହାଯାଏ ଦୁଃଖ କହିଲେ ହାଲକା ହୁଏ। ତେଣୁ ନିଶ୍ଚୟ ଆମେ ଭାବିବୁ ସେ ତାଙ୍କ ମନର ଦୁଃଖ କୁହନ୍ତୁ, ଆହୁରି ନିଜକୁ ହାଲକା କରନ୍ତୁ। ବାପା ମାଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦରେ ମୁଁ ମ୍ୟାନେଜ୍ କରି ନେଉଛି, ଫ୍ୟାମିଲି ତ ଚଳେଇ ନେଉଛି, ବାକି ମୋର ସଉକ ଆଉ ଇଚ୍ଛାଟାକୁ ମୁଁ ମାରିକି ଆଜି ମୁଁ ମୋ ମାନେ ଯେଉଁଟାରେ ମୁଁ କେବେ ଭାବି ନେଇଥିଲି, ଧାରଣା କରିନଥିଲି, ଆଜି ସେଇ ସବୁ କରୁଛି। ଫ୍ରେଣ୍ଡମାନଙ୍କ ସହିତ ଯେଉଁଟା ମୁଁ ମାନେ ଟାଇମ୍ ପାସ୍ ଭଳିଆ ଗୋଟେ ଏନ୍ଜୟମେଣ୍ଟ କରୁଥିଲି, ରୋଷେଇବାସ କରୁଥିଲି, ଆଜି ସେଇଟା ମୋ ଲାଇଫ୍ଷ୍ଟାଇଲ୍ ହେଇଯାଇଛି। ବାସ୍ ସେଇ ଲାଇଫ୍ଷ୍ଟାଇଲ୍କୁ ନେଇକି ମୁଁ ମୋର ଏ ସଂସ୍ଥାଟାକୁ ଚଲେଇକି ବାପା ମାଆଙ୍କର ସପୋର୍ଟରେ ବାସ୍ ଆଗକୁ ବଢ଼ିଛି। ବାପା ମାଆ ବି ସପୋର୍ଟ କରୁଛନ୍ତି, ଚେଷ୍ଟା କରୁଛି, ମୁଁ ଏଇଥର ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛି। ଟିକେ ବାପା ମାଆ ଏବେ ସପୋର୍ଟ କରୁଛନ୍ତି କି ତୁ ଯା ବୋଲି, ମୁଁ ଏବେ ଓଡ଼ିଶା ପୋଲିସର ଫର୍ମ ବାହାରିଛି, ତ ମୁଁ ଫର୍ମ ଆପ୍ଲାଏ କରିଛି, ଦେଖିବା ମାନେ ରିଟିଂ କ୍ୱାଲିଫାଏ ଯଦି ହେଲି ନେକ୍ସଟ ଦେଖିବା। ଆଉ ଗୋଟେ କଥା କୁହାଯାଉଛି, ଯେଉଁଟାକି କିଛି ଘଟଣାକୁ ମନେ ପକାଇକି କହୁଛନ୍ତି କାନ୍ଦୁଛନ୍ତି, ସେମିତି ଆପଣ କେବେ କବାଟ ଦେଇକି ଏକୁଟିଆ ସେ ପୂର୍ବ କଥା ମନେ ପକାଇ କେବେ ଦୁଃଖ କରିଛନ୍ତି କି ମୋ ସାଙ୍ଗମାନେ ଆଜି ଦେଖ ଏତେ ଉପରେ ଦେଶ ସେବା କରୁଛନ୍ତି, କିନ୍ତୁ ମୁଁ ଏତେ ହତଭାଗ୍ୟ ଯେଉଁଟାକି ମୁଁ ଦେଶ ସେବା କରିବାରୁ ବଞ୍ଚିତ, କେବେ ଦୁଃଖ ଲାଗିଛି ଆପଣଙ୍କୁ? ପ୍ରତି ସେକେଣ୍ଡରେ ଭାଇ କଷ୍ଟରେ ରହିଛି, ମୁଁ ପ୍ରତି ସେକେଣ୍ଡରେ କଷ୍ଟରେ ରହିଛି। ମାନେ ମୁଁ ଯେତେବେଳେ ଗୋଟେ କିଛି ମାନେ ଦେଶର ଯେଉଁ ଗୋଟେ କିଛି ସେବା, ଅଗଷ୍ଟ 15 ହଉ, January 26 ହଉ, କି ମୋ ସାଙ୍ଗମାନଙ୍କର କିଛି ଗୋଟେ ଅକେଜନ କି ରାଲେ ଫାଲେ କ'ଣ କିଛି ହେଉଛି, ସେମାନେ ଯେତେବେଳେ ତାଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକାଉଛନ୍ତି କି କିଛି ହେଉଛି, ମୁଁ ଯେତେବେଳେ ସେସବୁ ଦେଖୁଛି, ମୁଁ ଭାଇ ଗୋଟେ ମାନେ ବଞ୍ଚିଥାଉଥାଉ ଗୋଟେ ମାନେ ଥମ୍ବୋସିସ୍ ଟାଇପ୍ର ମୋତେ ଫିଲ୍ ହେଉଛି। ସେ ସିଚୁଏସନ୍କୁ ଖାଲି ମୁଁ ଫିଲ୍ କରିପାରୁଛି, ସେୟାର କରିପାରିବିନି, ଖାଲି ମୋ ଫିଲିଙ୍ଗସ୍ଟାକୁ ବୁଝନ୍ତୁ, ସେଇଭଳିଆ ସିଚୁଏସନ୍ରେ ମୁଁ ଅଛି। ବାକି ମୁଁ ମୋ ଖାଲି ଫ୍ୟାମିଲି ମେଣ୍ଟେନ୍, କାରଣ ଗୋଟେ କିଛି ଇନକମ୍ ସୋର୍ସ ନ ରହିନି କେହି, ମାନେ ଆମେ ଖାଇବା ପାଇଁ ତ ଦରକାର, ଲାଇଫ୍ରେ କିଛି ହେଉନାହୁଁ, ଦୁଇଟା ଖାଇବା ପାଇଁ ଦରକାର। ତ ସେଥିପାଇଁ ବାପା ମାଙ୍କ ସପୋର୍ଟ ଆଉ ମୋର ଷ୍ଟ୍ରଗଲ୍ ପାଇଁକି ମୁଁ ଆଜି ଏଇ ସଂସ୍ଥା କରିକି ବାପା ମାଙ୍କୁ ବି ଚଳାଉଛି, ମୁଁ ବି ଇଏ କରୁଛି। ତାପରେ ବାପା ମା ଏବେ କହୁଛନ୍ତି କି ଆମର କି ତୁ କିଛି କର ବୋଲି, ଏସବୁ ଆମ ଉପରେ ଛାଡ଼ିଦେ, ଏବେ ତୁ କିଛି କର ବୋଲି ସେମାନେ କହୁଛନ୍ତି। ତ ସେଥିପାଇଁ କି ମୁଁ ଏଥର ପରେ ଆମର ଓଡ଼ିଶା ପୋଲିସର ଫର୍ମ ବାହାରିଛି, ମୁଁ ଆପ୍ଲାଏ କରିଛି, ଭଗବାନଙ୍କର ଇଚ୍ଛା କ'ଣ ହେବ ଦେଖାଯିବ। ନିଶ୍ଚୟ ଆମେ ବି ଆଶା କରିବୁ, ଆମେ ବି ଯେଉଁଟା କୁହାଯାଉଛି ଆମେ ବି କାମନା ଶୁଭକାମନା କରିବୁ, ଆପଣ ଓଡ଼ିଶା ପୋଲିସ ତରଫରୁ ପାଆନ୍ତୁ କି ଯେକୌଣସି ସୈନିକର ହଉ, ଯଦି ଆପଣଙ୍କର ସେମିତି କ୍ଲରିକାଲ ବି ମିଳୁ, ଯଦି ଆପଣ ଏମିତି ଫିଲ୍ଡରେ ଦୌଡ଼ି ପାରିବେନି କିନ୍ତୁ କ୍ଲରିକାଲ ହଉ ଯାହା ବି ହଉ, କିନ୍ତୁ ଆପଣଙ୍କ ସ୍ୱପ୍ନଟା ନିଶ୍ଚୟ ପୂରଣ ହଉ, ଏଇଟା ହିଁ ଆମର ଏଇ ଆଶା ଏବଂ ବିଶ୍ୱାସ। ଦର୍ଶକ ବନ୍ଧୁ ଗୋଟିଏ କଥା ଦେଖୁଥିଲେ, ଯେଉଁଟାକି କୁହାଯାଉଛି
ये हूँ से झुंपुड़ी जोटा मुझे कहते दीपक भाई जोटा से स्वप्न थिला आर्मी ऑफिसर हवा देश सेवा करवा चाकरी करवा किंतु आज देखु केमी गोटे झोपड़ी होटलटा देखते कारण बचाक हम कारण जेहेतु बापा माँ का बोझ अच्छी तेणुक सान भाई पाठ पढ़ु भी मैट्रिक परीक्षा पास करवाक हम तेणुता कि अर्थ दरकार तेणुक राजधानी एत बड़ जो दरदाम वृद्धि सहर से आसी एटी स्ट्रगल कर संघर्ष कर जीवन सहित कि केमी हेल्ले से भी बचे बापा माँ मुहरे दिमुटा दाना दे पारे ताफल निजे भी गोटे उज्जवल भविष्य गढ़ी पारे। भुवनेश्वर वीडियो जर्नालीस्ट प्रकाश बेहरा अजी आवेदीन रिपोर्ट सूचना टीवी 24x7।